ତାର ମୁଖ୍ୟ ସୂତ୍ର ଏଇଟା ଲେବର ଅଫିସର ସ୍ମୃତିରେଖା ନାୟକ ମହୋଦୟ ଆମ ଘରଟିରେ ଉପସ୍ଥିତ ଅଛନ୍ତି। ଆମ ଓଡ଼ିଶା ରାଜ୍ୟ ସରକାରଙ୍କର ସମ୍ମାନୀୟ ମନ୍ତ୍ରୀ, ଆମ ଜିଲ୍ଲାର ଜଣେ ଯୋଗ୍ୟ ସନ୍ତାନ ଶ୍ରଦ୍ଧେୟ ସମ୍ପର୍କୀୟ ସ୍ୱାମୀ ମହୋଦୟ, ଆମ ଘରରେ ଉପସ୍ଥିତ ଅଛନ୍ତି ଜଗତସିଂହପୁରର ଲୋକପ୍ରିୟ ବିଧାୟକ ଏବଂ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରଦ୍ଧେୟ ଅମରେନ୍ଦ୍ର ଦାସ ମହୋଦୟ, ଆମ ଘରରେ ଉପସ୍ଥିତ ଅଛନ୍ତି ତିର୍ତ୍ତୋଲର ବିଧାୟକ ସମ୍ମାନୀୟ ଡକ୍ଟର ରମାକାନ୍ତ ଭୋଇ ମହୋଦୟ, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମ୍ମାନୀୟ ମନୋଜ କୁମାର ଭୋଇ ମହୋଦୟ, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଆମର ଜଗତସିଂହପୁର ଜିଲ୍ଲାର ପ୍ରିୟ ଜିଲ୍ଲାପାଳ ସମ୍ମାନୀୟ ଜେ ସୋନାଲ ମହୋଦୟ ଏବଂ ଡିଭିଜନାଲ କମିଶନର ଆମର ଆନନ୍ଦ ଚନ୍ଦ୍ର ଦାସ ମହୋଦୟ ଏବଂ ଲେବର ଅଫିସର ଏନଫୋର୍ସମେଣ୍ଟ ଆମର ଶିବନାରାୟଣ ସାହୁ ମହୋଦୟ ଏବଂ ମୋ ସାମ୍ନାରେ ଏରସମା ବାଲିକୁଦାର ନେତା ସତ୍ୟସାରଥୀ ମହାନ୍ତି ମହୋଦୟ ଏବଂ ଉପସ୍ଥିତ ସମସ୍ତ ବେଦମଣ୍ଡଳୀ ବୁଦ୍ଧିଜୀବୀ ଏବଂ ସମସ୍ତ ଶ୍ରମିକ ଭାଇ ଭଉଣୀ ସାମ୍ବାଦିକ ବନ୍ଧୁ, ଆଜି ଯେତେବେଳେ ଆମେ ଏଠି ଶ୍ରମ ଦିବସଟି ପାଳନ କରୁଛେ, ଏ ସାରା ପୃଥିବୀ এই দিবস পালন হচ্ছে। সরকারি স্তরে পালন হচ্ছে, বেসরকারি স্তরে পালন হচ্ছে এবং বিভিন্ন ট্রেড ইউনিয়ন জরিয়ে পালন হচ্ছে। আজ ମୁଁ ଦେଖୁଛି ପ୍ରକୃତରେ ଟ୍ରେଡ୍ ୟୁନିୟନର ଏକମାତ୍ର ନେତା ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ସମ୍ମାନୀୟ ରମାକାନ୍ତ ସ୍ୱାଇଁ। ସରକାରୀ ସ୍ତରରେ ସେ ଗୋଟେ ବୋର୍ଡରେ ଥିବା କାରଣରୁ ଏଥିରେ ପ୍ରତିନିଧିତ୍ୱ। ଅପରପକ୍ଷରେ ବିଭିନ୍ନ ଟ୍ରେଡ୍ ୟୁନିୟନ ଜରିଏ ବିଭିନ୍ନ ଶ୍ରମିକ ସଂଗଠନ ये मे 1 तारीख मई दिवस को बा श्रमिक दिवस को पालन करते एवं मु आज भाषण शुणुले आम कलेक्टर मत आज लगे से आम कलेक्टर भाव भाषण दौना जड़े श्रमिक नेता भाव एवं जड़े शहीद श्रमिक नेता भाव से भाषण दौर यार कारण हूँ प्रकृत ये जो श्रमिक आंदोलन इतिहास ये इतिहास सृष्टि प्रकृत ये सृष्टि आरंभ श्रमिक अच्छी जब सभ्यता आसी श्रमिक अच्छी किंतु श्रमिक संगठित निर्दिष्ट भाव में जो कथी अनेक वक्ता कही सारी भाषण हे मार्केट अमेरिकार चिकागो सहर में जो श्रमिक माने केंद्रीभूत एकत्रित हेले एवं 5 लाख टू ऊर्ध्व श्रमिक एकाठी हेले गोटे दाबी थिला जे आमे कोनोसी शिल्प आमे 12 घंटा 20 घंटा खटी पड़ी आमे 8 घंटा खटी आमे मत मनुष्य आमे एठी समस्त जिनिस तैयारी करू रास्ता तैयारी करू कोठाबाड़ी तैयारी करू ऑफिस तैयारी करू एवं गोटे सभ्यता विकास गोटे देश अर्थनैतिक अभिवृद्धि पाए गोटे सरकारी स्तर हो एवं कौन सी कंपनी से आमको काम एवं जी वेजेस पारिश्रमिक दौरान से तुलन अधिक आमको
ଶ୍ରମଦାନ କରିବା ପାଇଁ ବାଧ୍ୟ କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଯୋଉ ଆନ୍ଦୋଳନ ଥିଲା ସେଥିରେ ଗୋଟେ ଅଣସଂଗଠିତ ଆନ୍ଦୋଳନ କ୍ରମଶଃ ଲୋକଙ୍କ ଭିତରେ ଯେହେତୁ ସମାନ ଚିନ୍ତା ଥିଲା, ଚେତନା ଥିଲା, ଇଏ ଆମ ସମସ୍ତଙ୍କର ଆବଶ୍ୟକତା, ସମସ୍ତେ ଏକାଠି ହେଲେ ଏବଂ ଆନ୍ଦୋଳନ କଲେ, ରକ୍ତପାତ ହେଇଛି, ସଂଘର୍ଷ ହେଇଛି, ତାରି ଭିତରେ ସରକାର ମାନିଛି ଯେ ହଁ 8 ଘଣ୍ଟା ଶ୍ରମିକ ମାନେ ଖଟିବେ, ତା ଅପେକ୍ଷା ଅଧିକ ଖଟିବେ। ଯଦି ଅଧିକ ଖଟିବେ ତାହେଲେ ଓଟି ପାଇବେ, ଓଭର ଟାଇମ